କେବେ ମନରେ ପ୍ରଶ୍ନ ଆସିଛି ଆଜିଠୁ ଶହେ ଶହ ବର୍ଷ ତଳେ ଆମ ଭାରତ କେମିତି ଥିଲା? ଆସନ୍ତୁ ଆଜି ମିଶିକି ସମୟ ଭିତରକୁ ଯିବା ଆଉ ଗୋଟେ ଗୁପ୍ତଚର ଭଳି ମଧ୍ୟଯୁଗୀୟ ଭାରତର କାହାଣୀ ଖୋଜିବା। ଜାଣିବା କେମିତି ସାମ୍ରାଜ୍ୟ ଗଢ଼ାଉଥିଲା, ଲୋକମାନେ କେମିତି ରହୁଥିଲେ ଆଉ ସେମାନେ କ'ଣ ବିଶ୍ୱାସ କରୁଥିଲେ। ତେବେ ଏହି ଯାତ୍ରା ପାଇଁ ପ୍ରସ୍ତୁତ ତ? ହେଲେ କାହାଣୀ ଆରମ୍ଭ କରିବା ଆଗରୁ ଗୋଟେ ମୂଳ ପ୍ରଶ୍ନ, ଆମେ ଏତେ ସବୁ ପୁରୁଣା କଥା ଜାଣୁ କେମିତି? ଇତିହାସ କ'ଣ ଖାଲି ପୁରୁଣା ବହିରେ ଲେଖାଥିବା କିଛି ଗପ, ନା ଏହାଠୁ ଆହୁରି ବେଶୀ କିଛି? ଚାଲନ୍ତୁ ଦେଖିବା ଇତିହାସର ଅସଲି ସୂତ୍ର କେଉଁଠି ଲୁଚି ରହିଛି। ତେବେ ଆଜିର ଆମର ଏହି ଯାତ୍ରାର ଏଇଟା ହେଉଛି ରୋଡ୍ ମ୍ୟାପ୍। ପ୍ରଥମେ ଆମେ ଖୋଜିବା ପ୍ରମାଣ, ମାନେ ଇତିହାସର ଉତ୍ସ। ତାପରେ ଦେଖିବା ସେହି ଶକ୍ତିଶାଳୀ ଶାସକମାନଙ୍କୁ ଯେଉଁମାନେ ସାମ୍ରାଜ୍ୟ ତିଆରି କରିଥିଲେ। ତାପରେ ବୁଝିବା ସେହି ସିଷ୍ଟମକୁ ଯାହା ସବୁକିଛି ଚଲାଉଥିଲା। ଆଉ ଶେଷରେ ଆମେ ସେହି ସମୟର ଲୋକଙ୍କ ବିଶ୍ୱାସ ଭିତରକୁ ପଶିବା। ଚାଲନ୍ତୁ ଆମର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା। ଇତିହାସର କାହାଣୀ ବୁଝିବା ପୂର୍ବରୁ ଆମକୁ ସେହି ସୁରାଗଗୁଡ଼ିକୁ ଦେଖିବାକୁ ପଡ଼ିବ ଯାହାକୁ ଐତିହାସିକମାନେ ବ୍ୟବହାର କରନ୍ତି। ଦେଖିବା ଅତୀତ ଆମ ପାଇଁ କ'ଣ ସବୁ ଛାଡ଼ିଯାଇଛି। ମୁଖ୍ୟତଃ ଦେଖିଲେ ଐତିହାସିକମାନଙ୍କ ପାଖରେ ଦୁଇ ପ୍ରକାରର ପ୍ରମାଣ ଥାଏ। ଗୋଟିଏ ହେଲା ସାହିତ୍ୟିକ ଉତ୍ସ, ମାନେ ସେତେବେଳେ ଲେଖା ହୋଇଥିବା ବହିପତ୍ର, ଚିଠି କିମ୍ବା ସରକାରୀ କାଗଜପତ୍ର। ଆଉ ଅନ୍ୟଟି ହେଲା ପ୍ରତ୍ନତାତ୍ତ୍ୱିକ ଉତ୍ସ, ଯାହାକୁ ଆମେ ଛୁଇଁପାରିବା, ଯେମିତିକି ପୁରୁଣା ମୁଦ୍ରା, ମନ୍ଦିରର ଭଙ୍ଗା ଅଂଶ କିମ୍ବା ମାଟି ତଳୁ ମିଳିଥିବା ଜିନିଷ। ଏହି ଦୁଇଟାକୁ ମିଶେଇଲେ ହିଁ ଅତୀତର ଗୋଟେ ପୂରା ଚିତ୍ର ସାମ୍ନାକୁ ଆସେ। ଆଉ ଏଠାରେ ଆମେ ସେହି ମୂଳ ଉତ୍ସଗୁଡ଼ିକୁ ଦେଖୁଛେ ଯାହା ଆମର ଏହି ବିଶ୍ଳେଷଣର ଆଧାର। ବାମପଟର ହାତଲେଖା ନୋଟ୍ସ ସାହିତ୍ୟିକ ଉତ୍ସ ବିଷୟରେ କହୁଛି, ଆଉ ଡାହାଣପଟର ନୋଟ୍ସ ପ୍ରତ୍ନତାତ୍ତ୍ୱିକ ଉତ୍ସଗୁଡ଼ିକର ବିବରଣୀ ଦେଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇତିହାସର ଅଧ୍ୟୟନ ଏହି ଦୁଇଟି ମୁଖ୍ୟ ସ୍ତମ୍ଭ ଉପରେ ହିଁ ଠିଆ ହୋଇଛି। ଏହି ପ୍ରତ୍ନତାତ୍ତ୍ୱିକ ଜିନିଷଗୁଡ଼ିକ କେବଳ ପଥର କି ମାଟି ନୁହେଁ, ବରଂ ସେହି ଯୁଗର କଥା କହୁଥିବା ସାକ୍ଷୀ। ପଥର ଉପରେ ଖୋଳା ହୋଇଥିବା ଶିଳାଲେଖରୁ ରାଜାଙ୍କ ଆଦେଶ ଜଣାପଡ଼େ, ମୁଦ୍ରାରୁ ସେହି ସାମ୍ରାଜ୍ୟର ଆର୍ଥିକ ଅବସ୍ଥା ଜଣାପଡ଼େ, ଆଉ ବଡ଼ ବଡ଼ ମନ୍ଦିର ଆଉ ଦୁର୍ଗଗୁଡ଼ିକ ସେମାନଙ୍କର କଳା, ସ୍ଥାପତ୍ୟ ଆଉ ଶକ୍ତିର କାହାଣୀ କହିଥାନ୍ତି। ତେବେ ପ୍ରମାଣ ବିଷୟରେ ତ ଜାଣିଲେ, ଏବେ ଆସନ୍ତୁ ସେହି ଲୋକମାନଙ୍କ କଥା ଜାଣିବା ଯେଉଁମାନେ ଇତିହାସ ତିଆରି କରିଥିଲେ। ଆମେ ଦିଲ୍ଲୀ ସୁଲତାନତର ସେହି ଶକ୍ତିଶାଳୀ ଶାସକ ଆଉ ସେମାନଙ୍କର ରଣନୀତିକୁ ଦେଖିବା, ଯାହା ଏକ ବିଶାଳ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା। ଏହି କାହାଣୀର ଜଣେ ବହୁତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛନ୍ତି ସୁଲତାନ ଘିୟାସ ଉଦ୍ଦିନ ବଲବନ। ଭାବନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ଦିଲ୍ଲୀ ସୁଲତାନତ ଘରୋଇ କଳହ ଆଉ ବାହାର ଆକ୍ରମଣରେ ଦୁର୍ବଳ ହୋଇପଡ଼ିଥିଲା। ଠିକ୍ ସେତିକିବେଳେ ବଲବନ ଆସି ଏହାର ମୂଳଦୁଆକୁ ଏକଦମ ମଜବୁତ କରିଦେଲେ। ତେବେ ବଲବନ ଏହା କଲେ କେମିତି? ତାଙ୍କର ଉପାୟ ବହୁତ ସ୍ପଷ୍ଟ ଥିଲା। ପ୍ରଥମତଃ ସେ ଲୌହ ଓ ରକ୍ତ ନୀତି ଆପଣାଇ ଭିତରେ ହେଉଥିବା ସବୁ ବିଦ୍ରୋହକୁ କଠୋର ଭାବରେ ଦମନ କଲେ। ଦ୍ୱିତୀୟରେ ମଙ୍ଗୋଲ ଆକ୍ରମଣରୁ ଦେଶକୁ ବଞ୍ଚାଇବା ପାଇଁ ସୀମାରେ ଦୁର୍ଗ ତିଆରି କଲେ। ଆଉ ତୃତୀୟରେ ରାଜ୍ୟର କୋଣ ଅନୁକୋଣରୁ ଖବର ରଖିବା ପାଇଁ ଏକ ଦକ୍ଷ ଗୁପ୍ତଚର ବ୍ୟବସ୍ଥା ତିଆରି କଲେ। ଏହି ତିନୋଟି କାମ ତାଙ୍କ ଶାସନକୁ ବହୁତ ଶକ୍ତିଶାଳୀ କରିଦେଲା। ଏତେ ବଡ଼ ସାମ୍ରାଜ୍ୟ ଚାଲୁଥିଲା କେମିତି? ଏହାର ଏକ ବହୁତ ଭଲ ପ୍ରଶାସନିକ ଢାଞ୍ଚା ଥିଲା। ଭାବିନିଅନ୍ତୁ, ଏକ ପିରାମିଡ ପରି। ସବୁଠୁ ଉପରେ ଥିଲେ ସୁଲତାନ, ଯାହାଙ୍କ ପାଖରେ ସବୁ କ୍ଷମତା ଥିଲା। ତାଙ୍କ ତଳେ ପୂରା ସାମ୍ରାଜ୍ୟକୁ ଛୋଟ ଛୋଟ ପ୍ରଦେଶ ବା ଏକ୍ତାରେ ବାଣ୍ଟି ଦିଆଯାଇଥିଲା, ଯାହାର ଦାୟିତ୍ୱରେ ରହୁଥିଲେ ପ୍ରଭାବଶାଳୀ ଅଧିକାରୀମାନେ। ଏହି ବ୍ୟବସ୍ଥା ଯୋଗୁଁ କେନ୍ଦ୍ରରୁ ସବୁକିଛି ନିୟନ୍ତ୍ରଣ କରିବା ସହଜ ହେଉଥିଲା। ଆଚ୍ଛା, ଶାସକମାନଙ୍କ କଥା ତ ଜାଣିଲେ, କିନ୍ତୁ ଏହି ସାମ୍ରାଜ୍ୟ ରୂପକ ବଡ଼ ମେସିନ୍ଟା ଚାଲୁଥିଲା କେମିତି? ଏଥିପାଇଁ ଇନ୍ଧନ କେଉଁଠୁ ଆସୁଥିଲା? ଆସନ୍ତୁ ଏବେ ସେହି ପ୍ରଶାସନିକ ଆଉ ଅର୍ଥନୈତିକ ବ୍ୟବସ୍ଥାକୁ ଦେଖିବା, ଯାହା ଏହି ବିଶାଳ ସାମ୍ରାଜ୍ୟକୁ ଚଳାଉଥିଲା। ଏହି ମେସିନ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଥିଲା ଏକ୍ତା ପ୍ରଣାଳୀ। ଏହା ଗୋଟେ ବହୁତ ଚାଲାକିଆ ବ୍ୟବସ୍ଥା ଥିଲା। ସୁଲତାନ ନିଜ ସେନାପତିମାନଙ୍କୁ କ୍ୟାସ୍ ଦରମା ଦେବା ବଦଳରେ ଗୋଟେ ଗୋଟେ ଅଞ୍ଚଳ ଦେଇଦେଉଥିଲେ। ସେହି ଅଞ୍ଚଳରୁ ସେମାନେ ରାଜସ୍ୱ ଆଦାୟ କରୁଥିଲେ, ସେଥିରୁ ସେନା ପାଇଁ ଖର୍ଚ୍ଚ କରୁଥିଲେ, ଆଉ ସେଠାରେ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରୁଥିଲେ। ଏହା ପ୍ରଶାସନ ଆଉ ସାମରିକ ଶକ୍ତିର ଏକ ଚମତ୍କାର ମିଶ୍ରଣ ଥିଲା। ଏହି ପ୍ରଣାଳୀ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଏହା ବିଷୟରେ ମୂଳ ଐତିହାସିକ ଲେଖାଗୁଡ଼ିକରେ ବହୁତ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ସତ କହିବାକୁ ଗଲେ ଏହା ଖାଲି ଟ୍ୟାକ୍ସ ଆଦାୟର ଏକ ବ୍ୟବସ୍ଥା ନଥିଲା, ବରଂ ଏହା ହିଁ ସୁଲତାନତର ସାମରିକ ଆଉ ପ୍ରଶାସନିକ ଶକ୍ତିର ମେରୁଦଣ୍ଡ ଥିଲା। କିନ୍ତୁ ଏତେ ସବୁ ରାଜସ୍ୱ ଆସୁଥିଲା କେଉଁଠୁ? ଉତ୍ତର ହେଉଛି ଚାଷରୁ। ଜଳସେଚନ ପାଇଁ ପାର୍ସି ଚକ ଭଳି ନୂଆ ଟେକ୍ନୋଲୋଜିର ବ୍ୟବହାର କୃଷି ଉତ୍ପାଦନରେ ଏକ ପ୍ରକାର କ୍ରାନ୍ତି ଆଣିଦେଇଥିଲା। ଅଧିକ ଫସଲ ମାନେ ଅଧିକ ରାଜସ୍ୱ, ଆଉ ଏହା ହିଁ ସାମ୍ରାଜ୍ୟର ଅର୍ଥନୀତିକୁ ମଜବୁତ କରୁଥିଲା। ପରବର୍ତ୍ତୀ ସମୟରେ ଶେରଶାହ ସୁରୀ ଏହି ଭୂ ରାଜସ୍ୱ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଲେ। ସେ ଏକ ବୈଜ୍ଞାନିକ ପଦ୍ଧତି ଅପଣାଇଲେ। ଜମିକୁ ଠିକ୍ରେ ମାପି
ତାର ଉର୍ବରତା ଅନୁସାରେ ଭଲ, ମଧ୍ୟମ ଓ ଖରାପ ଶ୍ରେଣୀରେ ବାଣ୍ଟି ଉତ୍ପାଦନର 1/3 ରାଜସ୍ୱ ଭାବେ ସ୍ଥିର କଲେ। ଏହା ଏକ ଅଧିକ ନ୍ୟାୟପୂର୍ଣ୍ଣ ଆଉ ଦକ୍ଷ ବ୍ୟବସ୍ଥା ଥିଲା, ଯାହାକୁ ପରେ ମୁଗଲ ଶାସକମାନେ ମଧ୍ୟ ଅପଣାଇଥିଲେ। ଶାସନ ଆଉ ଅର୍ଥନୀତି ତ ଗୋଟେ ରାଜ୍ୟର ଶରୀର ଭଳି, କିନ୍ତୁ ତାର ଆତ୍ମା କ'ଣ ଥିଲା? ଲୋକମାନେ କ'ଣ ବିଶ୍ୱାସ କରୁଥିଲେ? ଆସନ୍ତୁ ଏବେ ରାଜ୍ୟର ବାହାର ସଂରଚନାରୁ ବାହାରି ସମାଜକୁ ଆକାର ଦେଉଥିବା ବିଚାର ଆଉ ବିଶ୍ୱାସର ଦୁନିଆ ଭିତରକୁ ଯିବା। ଈଶ୍ୱରଙ୍କ ନିକଟକୁ ଯିବାର ପଥ ହେଉଛି ପ୍ରେମ ଓ ଭକ୍ତି। ଏହି ଗୋଟିଏ ବାକ୍ୟ ହିଁ ସୁଫି ଆନ୍ଦୋଳନର ପୂରା ସାରାଂଶ। ଏହି ଆନ୍ଦୋଳନ ଧାର୍ମିକ କଠୋରତା ବଦଳରେ ଈଶ୍ୱରଙ୍କ ପ୍ରତି ବ୍ୟକ୍ତିଗତ ପ୍ରେମ ଆଉ ସବୁ ମଣିଷଙ୍କ ପ୍ରତି କରୁଣା ଉପରେ ଜୋର ଦେଉଥିଲା। ଭାରତରେ ସୁଫିବାଦର ଅନେକ ଧାରା ଥିଲା, ଯେମିତିକି ଚିସ୍ତି, ସୁହରାୱର୍ଦୀ, କାଦିରୀ ଆଉ ନକ୍ସବନ୍ଦୀ। ଏଗୁଡ଼ିକ ଥିଲା ପ୍ରମୁଖ ସମ୍ପ୍ରଦାୟ ବା ସିଲସିଲା। ପ୍ରତ୍ୟେକଙ୍କର ନିଜର ଅଲଗା ପଦ୍ଧତି ଥିଲା, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଥିଲା ଗୋଟିଏ, ପ୍ରେମ ଆଉ ଭକ୍ତି ମାଧ୍ୟମରେ ଈଶ୍ୱରଙ୍କୁ ପାଇବା। ଏହି ସମ୍ପ୍ରଦାୟଗୁଡ଼ିକ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକ ସାଂସ୍କୃତିକ ପୋଲ ଭଳି କାମ କରିଥିଲେ। ସେହି ସମୟରେ ଆଉ ଏକ ଶକ୍ତିଶାଳୀ ଆଧ୍ୟାତ୍ମିକ ଆନ୍ଦୋଳନ ଥିଲା ନାଥପନ୍ଥୀ ପ୍ରଣାଳୀ। ଯେଉଁଠି ସୁଫିମାନେ ପ୍ରେମ ଆଉ ଭକ୍ତି ଉପରେ ଜୋର ଦେଉଥିଲେ, ସେଇଠି ନାଥପନ୍ଥୀମାନେ ଧ୍ୟାନ, ଯୋଗ ଆଉ କଠୋର ଆତ୍ମଶୃଙ୍ଖଳା ମାଧ୍ୟମରେ ମୁକ୍ତି ଖୋଜୁଥିଲେ। ଏଥିରୁ ଜଣାପଡ଼େ ଯେ ମଧ୍ୟଯୁଗୀୟ ଭାରତରେ ଆଧ୍ୟାତ୍ମିକତାର କେତେ ଅଲଗା ଅଲଗା ରାସ୍ତା ଥିଲା। ତେବେ ଆଜି ଆମେ ଦେଖିଲେ କିପରି ଲେଖା ଆଉ ଜିନିଷପତ୍ରରୁ ଇତିହାସ ତିଆରି ହୁଏ, କେମିତି ବଲବନଙ୍କ ଭଳି ଶାସକ ସାମ୍ରାଜ୍ୟକୁ ମଜବୁତ କଲେ, ଏକତା ଆଉ ଭୂ ରାଜସ୍ୱ ବ୍ୟବସ୍ଥା କେମିତି ଶାସନ ଚଳାଉଥିଲା, ଆଉ ସୁଫି ଆଉ ନାଥପନ୍ଥୀମାନେ ସମାଜକୁ କେମିତି ଆଧ୍ୟାତ୍ମିକ ବାଟ ଦେଖାଉଥିଲେ। କିନ୍ତୁ ଏସବୁ କ'ଣ ଖାଲି ଅତୀତର କଥା? ଆସନ୍ତୁ ଏହି ପ୍ରଶ୍ନ ସହିତ ଶେଷ କରିବା। ମଧ୍ୟଯୁଗୀୟ କ୍ଷମତା, ଶାସନ ଆଉ ବିଶ୍ୱାସର ଏହି ମୂଳଦୁଆ ଆଜିର ଭାରତୀୟ ସମାଜ ଉପରେ କେତେଦୂର ପ୍ରଭାବ ପକାଉଛି? ଏହାର ଉତ୍ତର ବୋଧହୁଏ ଆମ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ।